ଜଗତବାସୀ ତୁମ ମୁଣ୍ଡ ଉପରେ ମୋତେ ଦେଖି, ମସ୍ତକ ଉପରେ ଦେଖି କେତେ ପ୍ରକାର ହାତ ଟେକୁଛନ୍ତି। ଧନ୍ୟ ଧନ୍ୟରେ ଟାହିଆ, କେତେ ସେ ଟାହିଆ ଉପରେ କେତେ ରଙ୍ଗର, କେତେ ରଙ୍ଗଣୀ ଫୁଲ ଲାଗିଛନ୍ତି, କେତେ ଜମ୍ବୁରା ଲାଗିଛନ୍ତି, ତୁଳସୀ ଲାଗିଛନ୍ତି, କିଆପତ୍ର ଲାଗିଛନ୍ତି, ସମସ୍ତେ ଆଜି ଧନ୍ୟ ହେଇଯାଉଛନ୍ତି ଏ ଟାହିଆକୁ ଦେଖି। ସବୁ ଜିମାର ସ୍ୱାକ୍ଷର ବହନ କରି ପ୍ରାଣବନ୍ତ କରି ଯାଉଛନ୍ତି। ହେ ମହାପ୍ରଭୁ, ଏ ଦ୍ୱିତୀୟ ଜହ୍ନ ପରି ତୁମେ ହସି ଦେଇ ଆକାଶର ଅନନ୍ତ ନୀଳିମାକୁ ତୁମେ ଆଜି କ'ଣ କରୁଛ? ଏଇ ଆଷାଢ଼ର ପୂର୍ଣ୍ଣତାକୁ ଆଜି ପୂର୍ଣ୍ଣ ଅପୂର୍ଣ୍ଣରୁ ପୂର୍ଣ୍ଣ କରୁଛ। ହେ ମହାପ୍ରଭୁ ମଣିମା ବଡ଼ଖାନ୍ଦ, ହେ ବଡ଼ ଠାକୁର ଶ୍ରୀବସ ଖଣ୍ଡଶାଳର ବଡ଼ ମଣିମା ଆଜି ବିସ୍ମିତ ହେଉଛନ୍ତି। ଆକାଶରେ ବାଦଲ ମଧ୍ୟ ଆକାଶରେ ଉଡ଼ୁଛନ୍ତି, ପ୍ରଭୁଙ୍କର ଏ କଥାକୁ ଦେଖୁଛନ୍ତି। ଏ ଦିବ୍ୟ ଲୀଳାକୁ ବାଦଲ, ମେଘ ବାଦଲ ଖଣ୍ଡ ଖଣ୍ଡ ହୋଇ ଆକାଶରେ ମଧ୍ୟ ଉଦିତ ସୂର୍ଯ୍ୟ ପରି ସେ ଆପଣଙ୍କୁ ଦର୍ଶନ କରୁଛନ୍ତି। ଆଜି ସମସ୍ତେ ଚନ୍ଦ୍ରଶେଖରେ କ'ଣ କରୁଛନ୍ତି? ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରୁଛନ୍ତି। ହେ ପ୍ରଭୁ, ହେ ବଡ଼ ଠାକୁର, ଧୀରେ ଧୀରେ ପଦହୁଣ୍ଡନ କରୁଛନ୍ତି। ଆଜି ପ୍ରଭୁ ମଣିମା ଏ ସଂସାରର ସମସ୍ତ ଲୀଳାକୁ, ସମସ୍ତ ଭେଳାକୁ, ସମସ୍ତଙ୍କର ମନ ପ୍ରାଣକୁ ତୋଷ କରି ବିମୁକ୍ତ କରି ଆପଣ ଯିବେ ସେଇ କର୍ମଭୂମିକୁ, ଯେଉଁ କର୍ମଭୂମି ଆପଣଙ୍କର ସବୁଦିନ ପାଇଁ ରହିଥିବ। ଏକରେ ଆଲଟ ଚାମର ପଡ଼ୁଛନ୍ତି ବିମୋଚନ ପାଇଁ, କଲ୍ୟାଣୀୟ ଆପଣ କଲ୍ୟାଣ କରୁଛନ୍ତି ପ୍ରଚଣ୍ଡ ବେଗରେ ବିଚ୍ଛୁରିତ କରିଦେଇ କୃତଜ୍ଞ ସୃଷ୍ଟିଟିକୁ ଉଦ୍ଧାର କରିବା ଲାଗି କେତେବେଳେ ମୁକ୍ତିର ମାର୍ଗ ପ୍ରଶସ୍ତ କରି ତୁ କରୁଣାମୟ ହୋଇଯାଉ ତ କେତେବେଳେ ପତନର ଗର୍ଭ ଗଭୀରତର କରି ଆଜ୍ଞାର ଅବଜ୍ଞାକାରୀ ଜୀବଟିକୁ ଦଣ୍ଡିତ କରୁ। ବ୍ରହ୍ମାଣ୍ଡର ଏକମାତ୍ର ସଜା ପ୍ରଶାସନ ଭାବେ ଯାହା ତୋର ଏକାନ୍ତ କର୍ତ୍ତବ୍ୟ। ତୁମେ ହେଉଛ ବ୍ରହ୍ମାଣ୍ଡର ଏକମାତ୍ର ପ୍ରଶାସକ, ଆଉ ସମସ୍ତେ ତୁମର ପ୍ରଜାଜନ, ତୁମର ପ୍ରତିପାଳକ, ତୁମର ସେବକ। ତୁମେ ଏକମାତ୍ର ହେଉଛନ୍ତି ସେବ୍ୟ। ସେବକ ବିନୁ ଭାବ ବିନୁ, ସେବକ ସେବ୍ୟ ଭାବ ବିନୁ ନ ତରହ୍ୟ ଉରଗାରୀ। ଭଗବାନ କହିଛନ୍ତି ଏ ସେବକ ଆଉ ସେବ୍ୟର ଯେଉଁ ଭାବ, ଯେଉଁ ବେଦନା କେବଳ ହିଁ ଭକ୍ତ ଜାଣେ। ଭକ୍ତ ମନୋରଥ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଜି କ'ଣ କରୁଛନ୍ତି? ଆପଣ ନିର୍ଗୁଣ ରୂପରୁ ସଗୁଣ ରୂପ ଧାରଣ କରିଛନ୍ତି। ଅଗୁଣ ହିଁ ସଗୁଣ ହିଁ ନହିଁ କଛୁ ବେଦା, ଗାଁ ହିଁ ମୁନି ପୁରାଣ ବୁଦ୍ଧ ବେଦା। ସମସ୍ତେ ଗାଉଛନ୍ତି, ଆପଣ ଅଗୁଣରୁ ସଗୁଣ ହେଉଛନ୍ତି।